ଅଧା ସ୍ତ୍ରୀ ଲୋକ ଚାକିରି କରୁଛନ୍ତି ନା ପୁଣି କେତେ ସୁବିଧା ହେଲା କହିଲ ଗ୍ରାଇଣ୍ଡର ହେଲା ମେସିନ୍ ସଫା କରିବାକୁ ହଁ ମୁଁ ବାଟେନି ଅବଶ୍ୟ ଯେ ଆମର ଲୋକ ମିଳନ୍ତି ସେ ମାନେ କାମ କରିବାକୁ ସିଏ ସବୁ କରନ୍ତି ଆଉ ବସିକି କାହିଁ ଛୁଆଙ୍କ ପାଇଁ ଗୋଟେ ଗୋଟେ ଡ୍ରେସ୍ ବନାଏ ଏ ଯେଉଁ ସୁଇଟର ସବୁ ବୁଣୁ ଆମ ବାଟ ଏମିତି ଫର୍ଚା ଥାଏ ତ ସେଠି ସେ ଆମ କାମ ବାଲାଟା ନିପି ଦେଇଥାଏ ସବୁ ବସି ଚଉରା ପାଖରେ କଡ଼ ଫଡ଼ ଧରିଥିଲା କାଲି ବା କିଏ ମୋଟର ସାଇକେଲ ଆସିଥିଲେ ସେ ଝିଅ ଘରକୁ ଆମେ ସବୁ କରୁଥିଲୁ ସବୁ ମିଶିକି ଏତେ ଖଟରେ ସବୁ ସେ କୋଉଠୁ ଦେଖିକି ଆଇଲା କୋଉଠି ଜାଣି ତ କୋଉ ମୋବାଇଲରେ ଏବେ ବାହାରି ଯାଉଛି ଖାଲି ହାତରେ ବୁଣି ବୁଣିକା କେଡ଼େ ସୁନ୍ଦର ଟୋପି ମୋବାଇଲରେ ଦେଖେଇଲା ମୁଁ ଶିଖି ଯାଇଛି ଯେ କରିଲା ଉଲ ଆଣିକି ମୋବାଇଲରେ ଦେଖଉଛି ବା ମୁଁ ଆଣ୍ଡରେ ଥିଲି ସବୁ ଦେଖେଇଲା ମୁଁ ହଁ ବା ଆଙ୍ଗୁଠି ଦିହରେ ଏମିତି ଛାଣ୍ଡି ଆଉ ଟିକେ ତାକୁ ମେସେଜ କରିବାକୁ ହବ ଯେ ଏମିତି ଏଇଟା କେମିତି ହେଲା ଖେଳ ମୁଁ ଯାଉଛି ଟିଭି ଦେଖିବି ଯେଉଁ ଇଏ ଦେବ ଆମେ ଭାବୁଥିଲୁ ମାଉସୀ କାହିଁକି ଆସିଲେନି ଏବେ କଥା ଲାଗୁଥିଲୁ ଖଇ ଫଇ ସବୁ କିଣା ହଉଛି ମୁଁ ନେଇକି ମୁଁ ଭାଜିନି ଆମ ପଡ଼ିଶା ଘର ଗୋଟେ ସ୍ତ୍ରୀ ଲୋକ ତାଙ୍କର ଜଗତସିଂହପୁର ସିଏ ପୁରା ଧାନ ନେଇକି ଯାଇଥିବେ ତାଙ୍କ ଗାଁରୁ ରଖିଥିବେ ଯେମିତି ସବୁ ଏଇ ଅନାସିନା ମାସ ଓଷା ହବ ବାଡ଼ି ପଟେ ଚୁଲି କରି ସେ ଦୁଇ ଘର ଯାକ ସବୁ ଭାଜିକିରି ଖଇ କରି ଛଡ଼େଇକିରି ଉଖୁଡ଼ା କରି ଇଏ କରିଥିବେ ମୋତେ ଆଣିକି ଏତିକି ନିଅ ଭୋଗ କରିବ ଆମେ ଖୁଦୁରୁକୁଣୀ ଜନ୍ମାଷ୍ଟମୀ ଘରେ କରୁ ସେତେ ଆଣିକି ଦେଇକି ଯିବେ ମୁଁ କହିଲେ ମୁଁ କିଣିଛି ଆସେ ଯେ ଖଇ ବିକା ସିଏ କ'ଣ କେଉଁ କାଳରୁ ଭାଜିକି ଆଣିଥିବେ ଆଦିବାସୀ ମାନେ ଆଉ ତମେ ନିଅ ଏତେ ଖଣ୍ଡ ହେବ ସେ ଚାନା ବୋଉ ଦେବ ସବୁବେଳେ ସେ ଆମ ରୁନୁ ଆଉ ସେ ପୁତୁରା ଆଙ୍କ ଉପରେ ଯେଉଁ ପୁଅ ମୋ ପାଖେ ଥିଲେ ତ ବହୁତ ଭଲ ପାଆନ୍ତି ଏବେ ଯାଇ ବି ଫୋନ୍ କରୁଛନ୍ତି ଚେନ୍ନାଇ ଯାଇଛନ୍ତି ଆସିନାହାନ୍ତି ଉଖୁଡ଼ା ଖାଇବାକୁ ଚେନ୍ନାଇ ଯାଇଛନ୍ତି ନା ଝିଅ ବାହା ହେଇଗଲାଣି ଚିନୁ ସାଙ୍ଗର ନା ଉଖୁଡ଼ା ଖାଇବାକୁ ଭଲ ପାଆନ୍ତି ନା କ'ଣ ଛୁଆ ନାଇଁ ସିଏ ଖୁସିରେ ଦିଅନ୍ତି ଆମର ଯାହା ଉଖୁଡ଼ା ବରି ହୁଏ ମାଉସୀ ଜାଣିଛ ନା ନାଇଁ କ'ଣ ଉଖୁଡ଼ା ବରି ହୁଏ ଜାଣିଛ ନା ନାଇଁ ବଡ଼ି ତ ହଁ ବଡ଼ି ଆମେ ବି କରିଛୁ ସେଇଠି କୋରାପୁଟ ଏ ବ୍ରହ୍ମପୁର ଭେରାଇଟି ବଡ଼ି କରନ୍ତି ଆମେ ତାଙ୍କଠୁ ଏଇ କଖାରୁ ଯେଉଁ ଆମେ ବରି ପକାଉ କଖାରୁ ତା ପାଣି ଥାଏ ତା ଦେହରେ ଦେଇକିରି ଶାଗୁ ଦାନା ମାନେ ଶାଗୁକୁ ସିଝେଇକିରି ଦେଇକିରି ତାକୁ ଗଲିକିରି ପୁରା ସବୁ ଫେଟା ଫୁଟି ହେଇକିରି ପାମ୍ପଡ଼ ଚୁରା କରିକି ଆଣିବ ଚୋପା ଛଡ଼ିଆ ବିରିକି ତାକୁ କରିକି ଏଡ଼େ ଏଡ଼େ ତେଲ ଭାରି ପରିଶ୍ରମ ବେଲିବା ବହୁତ କଷ୍ଟ ଟିକେ ଟିକେ ଗୁଳା କରିବ ଏଡ଼େ ଏଡ଼େ କରିବ ଶୁଖେଇବ ଯେ ବେଶୀ ଖରା ହେଲେ ବଡ଼ ବଡ଼ ହେଇକି ପାଟିଯିବ ଭାଙ୍ଗିଯିବ ପାମ୍ପଡ଼ ଭାରି ଦେଖିମା ଏଡ଼ିକି ଟିକେ କ'ଣ ପାମ୍ପଡ଼ ତମେ କର ନା କ'ଣ ଆମେ ସବୁ କରୁ ବା ଘର ପାଇଁ ସେଠି ବସିବୁ କାହିଁକି ନିଜ ପାଇଁ କରିକି ଇଏରେ ଡବାରେ ଟିଣରେ ସବୁ ରଖିଥାଉ ଏଇ ବର୍ଷା ଦିନ ହେଲେ ସବୁ ଖାଇବେ ପରିବା ମିଳେନି ଗୋଟେ ବାଉଁଶ କରଡ଼ି ଆମେ ତ ସେଗୁଡ଼ା ଖାଇବୁନି ଜାଣିନଥିଲି ମୁଁ ରୋଷେଇ ଆସିଲା ବେଳକୁ ମୋତେ ଗୋଟେ ସ୍ତ୍ରୀ ଲୋକ ଆମ ଅଫିସ ପିଏମ୍ ସ୍ତ୍ରୀ କରିଦେ ମୁଁ କହିଲା ରେ କୋରାପୁଟରେ ସବୁ ହେଲା କୋରାପୁଟ ଛାଡ଼ିଲୁ ବାଉଁଶ କରଡ଼ି ଏତେ ବିକ୍ରି ହେଉଛି ରେଡ଼ିଓରେ ଆନାଉନ୍ସ କରିବ ଝାଡ଼ା ଫାଡ଼ା ହେବ ଖାଇବନି ହେବନି ସେମିତି ହେବନି କିନ୍ତୁ ସେଇ ଗୋଟା ଖାଇଲେ ସିଏ ଯେମିତି ଶୁଣିଲେ କହିଲେ ଏଇଟା ଖାଇନ ସିଏ କରିକି ଦେଇଥିଲେ ଖାଇଲୁ କେତେ ବଢ଼ିଆ ଲାଗିଲା ମୁଁ ଏତେ ଦିନ ରହିଲି ଟିକେ ବି କରିପାରିଲିନି ଆଉ ଗୋଟେ ଖମ୍ବ ଆଳୁ ମାଟି ଭିତରେ ହେବ ମାଟି ଭିତରେ ଆଳୁ ହୁଏ ସେ ଆଳୁଟା ଭଲ ଲାଗେ ମୁଁ ଖାଇଛି ସିଏ ସେମିତି ମାନେ ସେଇଟା ସାରୁ ଟାଇପ୍ର ନା ମାଉସୀ ପୁରା କାଠ ଭଳିଆ ସବୁ ମାଉସୀ ସେଇଟା ସାରୁ ଟାଇପ୍ର ହେଇଥାଏ ନା ସାରୁ ଟାଇପ୍ର ମାନେ ବଡ଼ ସାରୁ ଟାଇପ୍ର ହେଇଥାଏ ସେଇଟା ସେଇଟା ବରଷକୁ ଥରେ କୁଡ଼ନ୍ତି ନା କ'ଣ ଆଉ
ଆଉ ସେଇଟା ଏ ବର୍ଷା ଦିନେ ଆସେ ଯେ ଆମେ ଟିକେ ଖାଉନୁ, ଆଇଁଷ ଫାଇଁଷ ନେଇ ଆସିକି ଖାଇଦେଉ ଯଦି ପରିବା ନ ମିଳେ। ହଁ ଆମ ଆଳୁଟା ଭଲ ତରକାରୀ ଲାଗେ ଖାଉନଥିଲେ ସେତେବେଳେ, ଏବେ କିନ୍ତୁ ଖାଉଛନ୍ତି। ମାନେ ଘାଣ୍ଟ ତରକାରୀ କଲେ ସେଇ ଆଳୁଟା ଦେଲେ ଭଲ ଲାଗେ। ଗାଜର ଫାଜର କ୍ୟାପ୍ସିକମ୍ ବନ୍ଧାକୋବି ଫୁଲକୋବି ଏଇ ସବୁ ଦେଇକିରି ଘାଣ୍ଟ ତରକାରୀ କଲେ ଭଲ ଲାଗେ। କୋଉ ଗାଜର ବିଟ ସେତେବେଳେ କୋଉ କୋରାପୁଟରେ ମିଳୁଥିଲା ଲୋ ମା, ସିଏ ଜଙ୍ଗଲିଆ ଜାଗାକୁ ସିଏ ତାଙ୍କ ଛତୁ ବଡ଼ା ଛତୁ ସବୁ ମିଳିବ ସେଇଠୁ। କିଏ ଟିଭିରେ ରେଡ଼ିଓରେ ଆଲାଉନ୍ସ করে ଟିଭି ଆମର ଖାଲି ଥାଏ ସେତେବେଳେ, ଏଇ ରେଡ଼ିଓ ବି ଥାଏ। ସେ କହିବ ସେ ଛତୁ ଖାଅନି ଝାଡ଼ା ବାନ୍ତି ହେଇକି ଲୋକ ମଲେଣି, ବିଷାକ୍ତ ହେଇଯାଇଛି ଏତେ ଲୋକ ମଲେଣି, ଡରିକି ଆଉ ସେ ଛତୁ ବି କିଣିବୁନି। ହଁ ବର୍ଷେ ଆମ ସେପଟେ ବି ସେଇଆ ହେଇଥିଲା, ମାନେ ଛତୁ ଆଣିକିରି ଖାଇଦେଲେ ତାପରେ ଝାଡ଼ା ବାନ୍ତି କେତେ ଧନ୍ଦା। ହଁ କେତେ ଧନ୍ଦା ହେଲା। କିନ୍ତୁ ଚଳଣି ଭଲ ଥିଲା କୋରାପୁଟରେ ସବୁ। ସକାଳୁ ଯେତେବେଳେ ପରିବା ନା ଶୀତ ଦିନ ହେଇଯିବ ଫ୍ରେଶ୍ ପରିବା ସବୁ ନିନି ମାନେ ଧରିକି ଚାଲି ଆସିବେ। ଏଡ଼େ ଏଡ଼େ ତାଙ୍କର ଗୁଲି କହିବେ ନାଇଁ କି, ବଡ଼ ବଡ଼ ଯେଉଁ ଆମର ବେତୁଲି ଫେତୁଲି ଭଲ ଟାଇପ୍ର, କିନ୍ତୁ ବାଉଁଶରେ ବୁଣା ହେଇଥିବ କିନ୍ତୁ ଷ୍ଟ୍ରଙ୍ଗ ହେଇଥିବ, ତାର ବଢ଼ିଆ ଦେଇଥିବେ ଇଏ ଏଡ଼େ ଏଟା ମାନ ଧରିକି ଗୁଲି କହିବେ ସେଇଟା। ଭୋଗା ଭୋଗା ଆମର ସେପଟେ କହନ୍ତି। ଗୁଲି ଗୁଲି କହେ, ଗୁଲିଏ ଗୁଲିଏ ନେଇକି ଆସିବେ ସବୁ। 10 ଟଙ୍କାକୁ ତ କାହିଁରେ କ'ଣ ହେଲାଣି ଏତେ ହେଇଯାଇଥିବ ବେଗେ ବୋଝେଇ ଯେଉଁ କୌଣସି ପରିବା, ଟଙ୍କାଏ 2 ଟଙ୍କା ବାଇଗଣ କିଲୋ। ଆଗ କାଲି ତ 25 ଟଙ୍କାରେ କାମ କରୁଥିଲେ ବା, ମୁଁ ଜାଣିଛି 25 ଟଙ୍କାରେ କାମ କରୁଥିଲେ, ମାନେ ବିଲ କାମ କରୁଥିଲେ। ଆଉ ଏବେ ତ ଦେଖୁନ ଏବେ କି 25 ଟଙ୍କାରେ ବିଲ କାମ କରିବ, ଏବେ ତ 100 ଟଙ୍କା ଦେଲେ ବି କ୍ଷେତକୁ ମାଡ଼ିବେନି। 500 400 400 500 ଏମିତି। ଏମିତି ସବୁ ଚଳନି ସବୁ ଏମିତି ମିଶିକିରି କ୍ୱାର୍ଟର ମାନଙ୍କରେ ରହିଥିବୁ ସମସ୍ତେ। ପ୍ରାୟ ଆମ ବାରି ଫର୍ଚ୍ଚା ଥାଏ ତ, ଆଉ ତାପରେ ଆମର ଲୋକ ମିଳନ୍ତି ସେ କରିବା ପାଇଁ, ସବୁ ସେଠି ଆସିକି ସେଠି ଲୋକ ଭୋର 6ଟାରୁ ଆସିବ, ଆମ ନିନିକି ଆମେ କହିଦେଇଛୁ ତୁ ଟିକେ ଶୀଘ୍ର ଆସିବୁ। ଆମର ଟାଉନ ଚିନୁ ଏକା ସାଙ୍ଗ ତ, 2 ବର୍ଷ ବଡ଼ ସାନ, ଏକା ସ୍କୁଲକୁ ଯାଆନ୍ତି। ସେ ସକାଳୁ ପୁରା ତାଙ୍କ ଗାଧାରେ ପାଧାରେ ଝାଡ଼ା ଯାରେ ଇଏ କରି ଉଠେଇକିରି ଇଏ କଲାବେଳକୁ ରୁନୁ ବୁଲା ଯିବେ, କିଏ ଟ୍ୟୁସନ୍ ଯିବ କିଏ କଲେଜ ଯିବ, ଏମିତି ସବୁ ଟାଇମ୍ ତାଙ୍କର। ଆଉ ତାପରେ ଯେଉଁ ପଛରେ ଯେଉଁ ତନୁ ହେଲା ବେଳକୁ ଟିକେ ଇଏ ହେଲା ଆଉ, ସାଙ୍ଗେ ସାଙ୍ଗେ ପୁଣି ମଉସା ବାହାରିବେ, ନହେଲେ ଗାଡ଼ି ଆସିକି ସବୁ ବୋଝି ହେଇଯାଇଥିବ ଘରେ। ମଉସା ଟିଭି ଦେଖିବ। ସିଏ ଏବେ ବା ତାଙ୍କ ଟାଇମ୍ ଟିଭି ଦେଖିବା ଟାଇମ୍। କ'ଣ ସିରିଏଲ ଦେଖନ୍ତି ଶ୍ରୀକୃଷ୍ଣ ନା କ'ଣ ଗୋଟେ ଏମିତି ଦେଖନ୍ତି। ବାହୁବଲି ତୁ ଜାଣି ଯାଇଛୁ ବାହୁବଲି? ଫିଲ୍ମ ହିନ୍ଦୀ ଗୋଟେ ସେଇଟା ଦେଖୁଥିଲେ, ଆଉ ଏଇଟା ଦେଖୁଛନ୍ତି ନା ଓଡ଼ିଆ ସିରିଏଲ ଗୋଟାଏ ତ ଦେଖିକି ଆସନ୍ତି। ସିଏ କାଲି ଗଲେ ଖୁସି ଏଇ ଖୁସି ଆ ବସିଲା ବସିଗଲା, ଏଇ ଖୁସି ଆ ଇଏ ଟୋକା ବା ଦୋଳି ଖେଳୁଛି, ମୋ ଦେହରେ ଗୋଡ଼ ବାଜିବ ସେଠି ଯଦି ବସିବି। ଧୀରେ ଧୀରେ ଆଜି କେମିତି ମନ ହେଇଛି ତ ଧୀରେ କହିଲ ପରା। 24 ଘଣ୍ଟା ଦୋଳି ପଡ଼ିଛି, ତୁ ଖେଳୁନୁ? ସିଏ ଯେମିତି ଖେଳିଲା ତୋ ମନ ହୁକୁ ହୁକୁ, କ'ଣ କରିବୁ କର। ସିଏ ତାର ବସିବ ଘରେ, ଏତେ ବାହାରିବନି। 1 2 3 4 5 ସେଇ ପୁଅ ଅଧିକ ବାହାରେନି। 1 2 3 4 ଇଏ ବାହାରିବ ଡୁଡୁଲୁ ବାହାରୁନି। ତାର ଟିକେ ନାଇଁ ତାର ଟିକେ ଅଧିକା ପାଠ ହେଇଗଲାଣି ପଢ଼ିବା ପାଇଁ। ସକାଳୁ ମୁଁ କେଡ଼େ ସୁନ୍ଦର କିରି ଓଳେଇଥିଲି। ଏଇ ଫୁଲଟା ଭଲ ବାସୁଛି କିନ୍ତୁ ବହୁତ ଉପରେ ଫୁଟୁଛି।
ମାଇଁ ଦୁଇକି ତୋରବାକେ ଇଚ୍ଛା ହଉଛି। ଆମେ ଛୁଆବେଳେ ଝିଅ ପିଲା ହିଁ କେତେ ଗଛରେ ଚଢ଼ି ଯାଉଛୁ। ଏବେ ଏବେ ଇଏ ପୁଅ ପିଲା ହେଲେଣି ବି ଇଏ ଚଢ଼ି ଯାଉନାହାନ୍ତି ଗଛ। ଆମେ ବା ଆମ ଟାଇମ୍ରେ ଯାଉଥିଲୁ ହଁ ଗଛକୁ ଜଗି। ତମେ ତ ସବୁ ଆଉ ତମେ ସ୍କୁଲରେ ଥିଲା ବେଳେ ଆମ୍ବ ଗଛକୁ କେନ୍ଦୁ ଆମ୍ବ କଞ୍ଚା ଆମ୍ବ କେତେ ଚକଟିକି ସବୁ ଖିଆ ହଉଥିଲା ପିଲାବେଳେ। କଞ୍ଚା ଆମ୍ବ ମୋ ମା ଗଛକୁ ଚଢି ଦେଲେ ଗୋଟେ ଆମ୍ବ ଆଣିଲେ ଖାଇଦେଲେ। ଆମ ଗାଁରେ ସେ ମାହାନ୍ତି ସାହିରେ କମଳା ଖାଲି ଏଡ଼େ ଏଡ଼େ ଧୀରେ ଏବେ କାର୍ତ୍ତିକ ମାସ ହେଇଯିବ ବାରି ଭିତରେ ଗଳିକି ଯାଇକି ଧରିକି ଆସିବୁ ଏଡ଼େ ଏଡ଼େ ସିଏ ସବୁ ଗୋଡ଼ଉଥିବେ ହୋ ହୋ ହଉଥିବେ ଚିନିକି ଦୌଡ଼ିକି ପଳେଇବ। ଆଉ ଏବେ ସବୁ ଅଛି କିଏ କାହା ବାଇରେ ହେଲେ ବି ଚାହୁଁନାହାନ୍ତି ନା ଯାଉଛନ୍ତି ଆଉ ଗଛ ଆଜିକାଲି କ'ଣ ହଉଛି ଘରେ ଘରେ ହେଇଯାଉଛି। ହଁ କିଣି ଆଣୁଛନ୍ତି ହଁ କିଣି ଆଣୁଛନ୍ତି ଖାଉଛନ୍ତି।